ଗାଁରେ ମାତିଛି ରୋଗ। ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ରୋଗରେ ଆକ୍ରାନ୍ତ ହୋଇଗଲାଣି ଅନେକ ଲୋକଙ୍କ ଜୀବନ। ଚିକିତ୍ସା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାରୁ ଆମର ଏହି ରିପୋର୍ଟ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼କେନ୍ଦା ଗାଁ। ଗାଁରେ ଦିନକୁ ଦିନ ବ୍ୟାପୁଛି କିଡନୀ ରୋଗ। ଏନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ରୋଗ ଥମିବାର ନାଁ ଧରୁନି। ଏପର୍ଯ୍ୟନ୍ତ ଏହି ରୋଗରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 9ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି। ଯେ ଆମର ବହୁତ ଏଇଠି କିଡ଼ନୀ ରୋଗ ରୋଗୀ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ 10 କି 12 ରୋଗୀ ଆକ୍ରାନ୍ତ ହେଉଛନ୍ତି। ଆଗରୁ ବି 10-12 କଟି ଯାଇଛନ୍ତି। ମୋ ଭାଇ ବି ଥିଲେ ସେଇ ଆକ୍ରାନ୍ତ, କିଡ଼ନୀ ଆକ୍ରାନ୍ତ। ଏ ତଦନ୍ତ ନ ନେବେ ଡାକ୍ତରୀ ଦଳ କି ସରକାର, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଅସୁବିଧା ଆମ ଗାଁରେ ଆଜକୁ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡ଼ନୀ ରୋଗରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତ ରିସେଣ୍ଟଲି 4-5 ବର୍ଷ ହେବ 7-8 ଜଣ ଖଣ୍ଡେ ମଲେଣି। ଏଇ ମାସରେ ତ ଦୁଇ ଜଣ ମଲେଣି। ହଁ, ପ୍ରଶାସନ ଜାଣିଛନ୍ତି, ବି ଡ଼ି ଓ ସାର୍ ଜାଣିଛନ୍ତି। ସେମାନେ କହିବେ ଆଉ କ'ଣ? ସେମାନେ ତ ଆସୁନାହାନ୍ତି କେହି। ତାମାନେ ପଚାରିବା ପାଇଁ ଆମକୁ କେହି ଆସୁନାହାନ୍ତି। କାରଣ ଏଇଟା ହେଲା ଆଦିବାସୀ ଗାଁ ନା, ସେଇଥିପାଇଁ କେହି ଆସୁନାହାନ୍ତି। ଶିକ୍ଷିତ ଏଇଠି କମ୍ ଅଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାରୀ ବାବୁ ଓ ନେତାମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ତୁରନ୍ତ ମେଡିକାଲ ଟିମ୍ ପଠାଇବା ସହ କିଡନୀ ରୋଗର ଚିକିତ୍ସା କରାନଗଲେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେବେ ଗ୍ରାମବାସୀ। ଏହି ନିଷ୍ପତ୍ତିକୁ ମଧ୍ୟ ସମ୍ମତି ଜଣାଇଛନ୍ତି ଗାଁର ୱାର୍ଡ ମେମ୍ବର। ସେ ଗାଁର ବର୍ତ୍ତମାନ ଯାହା ସବୁ ରୋଗ ଆକାରରେ ମାନେ ମାନେ ଯାହା ପଡ଼ିଯାଉଛନ୍ତି କି ଯାହା ଯେମିତି ରୋଗ ଇଏ ଜ୍ୱର ହେଉଛନ୍ତି, ସବୁ ତାର ମାନେ ରିପୋର୍ଟ ଆସୁଛି, ସବୁ କିଡ଼ନୀ ଇଏରେ ସବୁ ଏମିତି ଏଫେକ୍ଟ ହେଉଛନ୍ତି ବୋଲି ଆମେ ଡାକ୍ତରଙ୍କ ପାଖରୁ ଏମିତି ଆମେ ପାଉଛୁ ରିପୋର୍ଟଟାକୁ। ଆଉ ତାର କିଛି କାହିଁ ଡାକ୍ତର ଦଳ ବି ସେମିତି କିଛି ତାର ଇନକ୍ୱାରି ପାଇଁ କିଛି ଆସିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏହାର କିଛି ବି ମାନେ ସରକାର କିଛି ପଦକ୍ଷେପ ନ ନେବେ, ମାନେ ଆମର ଭଲ ପାଇଁ କ'ଣ କେମିତି ମାନେ ଏଇସବୁ ରୋଗ ହେଉଛି, ସେଟାକ ନ କଲେ ଆମେ ୟା ଆଗରେ ଯେଉଁ ଅଛି ଇଲେକ୍ସନଟାକୁ ଆମେ ସେଟାକୁ ଦେବୁନି। କେହି ଆମ ଗ୍ରାମବାସୀ କେହି ଭୋଟ ଦେବାନି ଆଉ। ଅସୁବିଧା ଗାଁରେ ସବୁ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି। ପାଣି ଦ୍ୱାରା ହେଉଛି ବୋଲି ଆମେ ଟେଷ୍ଟ କରି ପଠେଇଲେ ସେମାନେ କହୁଛନ୍ତି ନା ପାଣି ଦ୍ୱାରା ହେଇନି। ତାହେଲେ କ'ଣ ଦ୍ୱାରା ହେଇଛି? ଡାକ୍ତର ଟିମ୍ ଆସିକି ତଦନ୍ତ କରନ୍ତୁ। ସେମିତି କିଛି କେହି ଡାକ୍ତର ନାହାନ୍ତି କି ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ଆଉ ତେଣୁକରି ଆମେ ଚାହୁଁଛୁ ଯେ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳୁ କି ଡାକ୍ତର ଟିମ୍ ଆସିକି ଆମର ତଦନ୍ତ କରନ୍ତୁ ଯେ କାହାର କ'ଣ ପାଇଁ ଏମିତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆଉ ଖାଦ୍ୟ ଅଭାବରେ ନା ପାଣିରେ ନା ଆଉ କ'ଣ ଅସୁବିଧା ଦ୍ୱାରା। ଆଉ ଯଦି ନ କରିବେ, ଆମେ ଭୋଟ ବର୍ଜନ କରିବୁ, ଦେବୁ ବି ନାହିଁ, ତାଙ୍କରି କଥା ଶୁଣିବୁନି। ଆଉ ଯେବେ ଆମ କଥା ଶୁଣିବେ, ଆମେ ତାଙ୍କରି କଥା ଶୁଣିବୁ। ତେବେ ଆଗକୁ ନିର୍ବାଚନ ଥିବା ବେଳେ କେବେ ଏହି ଗାଁର ସମସ୍ୟା ସମାଧାନ କରାଯିବ, ତାହାକୁ ଚାତକ ପରି ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମ୍ୟକ ଟିଭି।